ପଖାଳ ଦିବସ ଆପଣମାନଙ୍କୁ ସ୍ୱାଗତ। ଏଇ ପଖାଳ ଦିବସ ଆମେ ଘରେ କେମିତି ପାଳନ କଲୁ, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଛୋଟ ଇଏରେ ଜଣାଉଛି। ପ୍ରଥମେ ମୋ ୱାଇଫ୍ ମୋତେ ପଖାଳ ଭାତ ତିଆରି କଲା। ତିଆରି କରିସାରିଲା ପରେ ସେଥିରେ ଛୁଙ୍କ ତିଆରି କଲି। ଛୁଙ୍କରେ ରହିଲା ଭୃଷଙ୍ଗ ପତ୍ର, ଲଙ୍କା, ଶୁଖା ଲଙ୍କା ଆଉ ସୋରିଷରେ ଛୁଙ୍କ ତିଆରି ହେଲା। ତାପରେ ଭାତ, ପଖାଳ ଭାତରେ ଦହି ପଡ଼ିଲା। ଦହି ପଡ଼ିକରି ତା ଛୁଙ୍କ ଗୋଳା ହେଲା। ଛୁଙ୍କ ଗୋଳା ହେଇସାରିଲା ପରେ, ତାପରେ ଦେଖନ୍ତୁ ଇଏ କେତେ କେମିତି ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ଛୁଙ୍କ ହେଇଛି ଭାତ ଆଉ ପଖାଳ ଭାତ। ଆଉ ତା ସହିତ ଆମର ବଢ଼ିଚୁରା ଆଉ ଶାଗ ଭଜା, ଆଳୁ ଚଟଣି ଆଉ ରହିଲା ପାମ୍ପଡ଼ ଆଉ ମିକ୍ସଚର୍। ମିକ୍ସଚର୍ ମଧ୍ୟ କରିଛୁ ଆମେ। ତା ମଧ୍ୟ ସେ ତା ସହିତ ହେଉଛି ବାଇଗଣ ଟମାଟୋ ଚଟଣି ହେଇଛି। ଚାଲନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ପଖାଳ ଦିବସରେ। ସମସ୍ତେ ଆସନ୍ତୁ, ଆମ ସହିତ ମିଶିକରି ପଖାଳ ଦିବସ ପାଳନ କରିବା। ମୁଁ ମୁଁ ବିଦ୍ରୋହ ମଲ୍ଲିକ, ମୋ ୱାଇଫ୍ ସରୋଜିନୀ ମଲ୍ଲିକ। ଆଉ ଏଇ ପଖାଳ ଦିବସରେ ଆପଣଙ୍କୁ ସ୍ୱାଗତ। ଆଉ ଏ ଦେଖନ୍ତୁ, ଆମେ ପ୍ରଥମେ ଭଗବାନଙ୍କୁ ଡାକିକରି ଏ ପଖାଳ ଦିବସକୁ ଆମେ ପାଳନ କରୁଛୁ। ଆଉ ଭଗବାନଙ୍କୁ ଏ ପଖାଳ ଦିବସ ଅର୍ପଣ କରିସାରିଲା ପରେ ଆମେ ପଖାଳ ଖାଦ୍ୟ ଆରମ୍ଭ କଲୁ। ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ଆମକୁ ମଧ୍ୟ ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଆପଣମାନେ ପଖାଳ ଦିବସ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ ଆଉ ପଖାଳକୁ ଉପଭୋଗ କରନ୍ତୁ। ପଖାଳ ଦିବସ ମଧ୍ୟ ଆପଣଙ୍କ ଘରେ ପାଳନ କରନ୍ତୁ ଆଉ ସମସ୍ତେ ଏ ପଖାଳ ଦିବସରେ ଖୁସି ମନାନ୍ତୁ। ଆଉ କେମିତି ଲାଗିଲା ଆମ ଭିଡ଼ିଓ ଆଉ ପଖାଳ ଦିବସ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ଦିବସ ଆମର ଗର୍ବ।